ବିନା ଫଳକରେ ତରବରିଆ ଭାବେ ରାସ୍ତା ନିର୍ମାଣ, ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁକୁ ତିଆରି ହେଲା ସଡ଼କ, ତିନି ଦିନରେ ସରିଲା ରାସ୍ତା କାମ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଳିଆଡିହା ପଞ୍ଚାୟତ 14 ନମ୍ବର ୱାର୍ଡ ମସିନାଶଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିର୍ବାଚନକୁ ଦିନକଇଟା ଥିବାବେଳେ ଗାଁକୁ ତିଆରି ହୋଇଛି ରାସ୍ତା, ଗୋଟିଏ ନୁହେଁ ଗାଁକୁ ନିର୍ମାଣ ହୋଇଛି ଦୁଇ ଦୁଇଟି ପକ୍କା ରାସ୍ତା, ତା ପୁଣି କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ। ବିନା ଫଳକରେ ରାସ୍ତା ନିର୍ମାଣ ହୋଇ ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏହି ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ନିମ୍ନମାନର କାମ କରି ଠିକାଦାର ଛୁ, ଏପରିକି ଶ୍ରମିକଙ୍କୁ ବି ମିଳିନି ପ୍ରାପ୍ୟ। ସେ ରୋଡ଼ କାମ ଏଇ ଭିତରେ ହେଇଛି ବୋଧେ 7-8 ଦିନ ପୂର୍ବରୁ, ଆଉ ଏଇଟା କେଉଁ ସ୍କିମ୍ରେ ହେଇଛି ସେଇଟା ବି ମୁଁ କହିପାରିବିନି, ନା ଡିସପ୍ଲେ ବୋର୍ଡ଼ ବି ନାହିଁ କିଛି, ସେ ବିଷୟରେ ଜାଣି ହେଉନି। ଏଥିରେ କାମ ହେଇଛି ଅଧପନ୍ତିରିଆ କାମ, କିଛି ଜଣାପଡ଼ିଲାନି। ଆଉ ହଠାତ୍ କଣ୍ଟ୍ରାକ୍ଟ ମେଟେରିଆଲ ଢାଳିଲେ, ହଠାତ୍ କାମ ଆରମ୍ଭ କଲେ, ଗାଁ ଲୋକଙ୍କୁ ବୁଝିଲେନି ଶୁଝିଲେନି, କାମ କ'ଣ ହେଇଛି କି ନାହିଁ ଜାଣିପାରିଲେନି। ଆଉ ସରକାରୀ ଯେତିକି ଆମେ ସରକାରୀ ମଜୁରୀ ଯାହା ଆମେ ସେଇଆ ପାଇପାରିନୁ। ତରବରିଆ ଭାବେ କାମ କରି ଠିକାଦାର ଛୁ, କନିଷ୍ଠ ଯନ୍ତ୍ରୀ ଏବେ ଛୁଟିରେ ଥିବାବେଳେ କାହା ତତ୍ତ୍ୱାବଧାନରେ ଏହି ରାସ୍ତା ନିର୍ମାଣ ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ରାସ୍ତାର ଦୁଇକଡ଼ରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନାହିଁ, ବର୍ଷା ହେଲେ ଗାଁ ଭିତରୁ ଜଳ ନିଷ୍କାସନ କିଭଳି ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅନ୍ୟପଟେ କଥାକୁ ଏଡ଼ାଇ ଯିବାକୁ ଉଦ୍ୟମ କରିଛନ୍ତି ବିଡ଼ିଓ। ଯେତେଟା କି ହେବା କଥା କାମ ସେତିକି କାମ ହେଇନାହିଁ, କାମ ବହୁତ ଇଏରେ ହେଇଛି, ପାଣି ବି ଦିନେ କ'ଣ ଦେଇଥିଲେ କେଜ ଆଉ ଦେଇନାହାନ୍ତି। ସରକାରକୁ ଏଇଟା ଆମେ ଅନୁରୋଧ କରୁଛୁ ଯେ ଆମ ରାସ୍ତା ଭଲ ହେଇନାହିଁ, ରାସ୍ତା ଭଲ ହେଉ, ଆଉ ଯେତିକି ମଞ୍ଜୁରୀ ଦେବା କଥା ସେତିକି ମଞ୍ଜୁରୀ ଦେଇନାହାନ୍ତି। ଠିକାଦାର ଏବଂ ତାଙ୍କ ଛାଟିଆମାନେ ମନମୁଖୀ ଟଙ୍କା ହରିଲୁଟ କରି ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି ଏବଂ ଆଗାମୀ ଦିନରେ ଲୋକମାନଙ୍କୁ ମାନେ ଅତି ନିମ୍ନମାନର ରାସ୍ତା କାମର ଯିବା ଆସିବା ହୋଇପାରେ। ମୁଁ ତ ଦେଖିବି, ମୁଁ ସେବେ ଟିକେ ବ୍ୟସ୍ତ ଅଛି, କିନ୍ତୁ ଫଳକ ହେଇଥିବ ବୁଝିଲେ କି, କାରଣ ଯେହେତୁ MCC ଭିତରେ ରହୁଛି ଆଗେ ଆମେ ଫଳକ ଇନସ୍ୟୋର କରିଦେଇଛୁ ସବୁ ଜାଗାରେ। ସେ ମେ ବି କିଏ ଲୋକ କିଏ ତାଙ୍କ ଭିତରେ ଭଙ୍ଗାଭଙ୍ଗି କରିଥିବେ, ହଁ ତ ଗଲେ ଜଣାପଡ଼ିବ। ନିର୍ବାଚନ ପୂର୍ବରୁ କାହିଁକି ତରବରିଆ ଭାବେ ନିର୍ମାଣ ହେଲା ରାସ୍ତା, ଦୁଇ ଦୁଇଟି ରାସ୍ତା ନିର୍ମାଣ ହେଲେ ବି କାହିଁକି ଯନ୍ତ୍ରୀଙ୍କର ଦେଖା ନଥିଲା, ତେବେ କାହା ତତ୍ତ୍ୱାବଧାନରେ ରାସ୍ତା ନିର୍ମାଣ ହୋଇଛି, ଘଟଣାର ତଦନ୍ତ ହେବ ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।